ଚୌପାଡ଼ରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣା 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଲେ ଜିଲ୍ଲା ମହିଳା ନେତ୍ରୀଙ୍କ ନେତୃତ୍ୱରେ 8 ଜଣିଆ ଦଳ। ସାମ୍ନାକୁ ଆସିଲା ରାଜ୍ୟରେ କରୋନା ମୁକାବିଲାର ଅସଲ ଚିତ୍ର। ଗଞ୍ଜାମରେ ଗୋଟିଏ ପରିବାରର 3 ଆକ୍ରାନ୍ତଙ୍କ ମୃତ୍ୟୁ, ଜୀବନ ହାରିଲେ ସ୍ୱାମୀ, ଶ୍ୱଶୁର ଓ ଶାଶୁ। କୋଭିଡ୍ ହସ୍ପିଟାଲ ପରିଚାଳନାର ଗୁମର ଖୋଲିଲେ ବହୁ। ଟ୍ୱିନ୍ ସିଟି ଓ ଗଞ୍ଜାମ ପରେ ରାଉରକେଲାର ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ସୁନ୍ଦରଗଡ଼ କୋଭିଡ୍ ପରିଚାଳନା ସ୍ଥିତି ସମୀକ୍ଷା କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ହେଉଛି କରୋନା। ଆଜିଠୁ ସପ୍ତାହେ ଯାଏ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା, କେବଳ ଜରୁରୀ ସେବାକୁ ଅନୁମତି। ଦେଶରେ ଚିନ୍ତା ବଢ଼ାଇଛି କରୋନା। 24 ଘଣ୍ଟାରେ ରେକର୍ଡ 45,601 ପଜିଟିଭ, 12,49,000କୁ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଗଲା 1130 ଜୀବନ। ଭାରତରେ ନିବେଶ କରିବାକୁ ଆମେରିକୀୟ କମ୍ପାନୀଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଇଣ୍ଡିଆ ଆଇଡିଆ ସମିଟ୍ରେ ଅଭିଭାଷଣ ବେଳେ ପୁଞ୍ଜି ବିନିଯୋଗ ପାଇଁ ଆମନ୍ତ୍ରଣ କଲେ ମୋଦି। କହିଲେ ଦେଶରେ ଅଛି ନିବେଶର ପର୍ଯ୍ୟାପ୍ତ ସୁଯୋଗ। ଏବଂ ଖୁବ୍ ଶୀଘ୍ର ହେବ ଅଯୋଧ୍ୟାରେ ରାମ ମନ୍ଦିର। 8 ଅଗଷ୍ଟରେ ଭୂମି ପୂଜା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।